ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଯେହେତୁ ମାର୍ଗଶିର ମାସର ଶେଷ ଗୁରୁବାର, ପଣ୍ଡୁ ପୂର୍ଣ୍ଣିମା ମଧ୍ୟ, ଆଜି ମାଣବସା ଓଷାର ଶେଷ ପାଳି। ଆମର 5 ପାଳି ଯାକ ଓଷା ହେଇନଥାଏ, ସେଥିପାଇଁ ଆମେ ଲାଷ୍ଟ ପାଳିକୁ ମାଆଙ୍କୁ ସବୁ ପୂଜାବିଧି କରିଥାଉ। ସମସ୍ତେ ପରେ ଆମେ ମଧ୍ୟ ଲାଷ୍ଟ ପାଳିକି ଅପେକ୍ଷା କରିଥାଉ, କେମିତି ମାଆଙ୍କ ପୂଜା ଭଲସେ ହେବ। ଆମ କାଲି ରାତିରୁ ଘର ବାହାରେ ଝୋଟି ପକାଇ ଦେଇଛୁ। ଆଜି ରାତି 3ଟାରୁ ଉଠି ମାଆଙ୍କ ପୂଜାରେ ଲାଗିଛୁ। ସକାଳ ହେଇ ଆସିଲାଣି। ମାମା ଖୁଡ଼ିକି ଫୁଲ ଦେବାକୁ ଯାଇଛନ୍ତି। କାଲି ରାତିରୁ ଦାଣ୍ଡରେ ଯେଉଁ ଝୋଟି ପଡ଼ିଥିଲା, ସେଠିରେ ଧୂପ, ଦୀପ, ଫୁଲ ସମସ୍ତେ ନିଜ ନିଜ ଦାଣ୍ଡରେ ଦେଇଛନ୍ତି। ଆମ ଘର ଭିତରରେ ସୁନ୍ଦର ସୁନ୍ଦର ଝୋଟି ସବୁ ହେଇଛି। ଆମ ଝୋଟିଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ। ମାଆଙ୍କ ଦୟା ଥିଲେ ସିନା ସବୁ କାମ ଭଲରେ ହୁଏ। ସେ ତ ଜଗତ ଯାକର ରାଣୀ, ତାଙ୍କୁ କେଉଁ କଥା ବା ଅଭାବ? ଏଠି ଆମର ବାବା ବସିଛନ୍ତି। ଯେହେତୁ ଆଜି ଗୁରୁବାର, ବାବାଙ୍କ ପୂଜା ମଧ୍ୟ ହେଉଛି। ମାମା ଏଠି ତାଙ୍କର କାକରା ଗଢ଼ୁଛନ୍ତି। ଆମେ ଦୁଇ ଭଉଣୀ ଆମର ରୋଷେଇ ଘରେ ରୋଷେଇ କାମରେ ଲାଗିଛୁ। ଲୁସି ତାର ବହି ପଢ଼ିବା ପାଇଁ ଗଲା ଠାକୁରଙ୍କ ପୂଜା କରିବା ପାଇଁ। ତ ମୁଁ ଏପଟରେ ଭୋଗ ମୋର ତିଆରି। ଆମର ପୂଜା ଭୋଗରେ କାକରା, ସେକା ବରା, ବରା, ବୁଢ଼ା ଚକୁଳି, ସରୁ ଚକୁଳି, ସାଇଁ ଶାଗ, ଦହି ଅନ୍ନ, ମଣ୍ଡା, ଚିତଉ, ପୁରୀ, ପୁର ପିଠା, କ୍ଷୀରି, ତା ସହିତ ଘର ଲୋକଙ୍କ ପାଇଁ ବାଇଗଣୀ, ପକୁଡ଼ି, ବରା, କୋବି ପକୋଡ଼ା, ତରକାରୀ, ଏମିତି ବହୁତ ସାରା ଭୋଗ ହେଇଥିଲା। ମାଆଙ୍କ ପାଖରେ ବି ଲାଗିଥିଲା। ଆଉ ଘର ବାହାରେ ବି ଆମର ଭୋଗ ଲାଗେ, ବାହାର ଦିଆଯାଏ, ବାହାର ଘର, ସେଠି ବି ଭୋଗ ଲାଗିଥିଲା। ମାଆଙ୍କ ଦୟା ହେଇଥିଲେ ସିନା ଭଲରେ ଭଲରେ ପୂଜା ଶେଷ ହେବ, ନହେଲେ କେମିତି ବା ହେଇପାରିବ? ଏହିପରି ଭାବରେ ଆମର ଗୁରୁବାର ଓଷାଟି ସରିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ନୂଆ ଭିଡ଼ିଓଟିକୁ ଦେଖିବା ପାଇଁ ୱେଟ୍ କରିବେ।